ନମସ୍କାର। ଆଜିର ୱେବିନାରରେ ଉପସ୍ଥିତ ପୂଜ୍ୟ ବାଚସ୍ପତି ମହାରାଜ ଦିବ୍ୟ ସିଂ ଦେବ ମହାଶୟ, ବିଶ୍ୱର ବିଭିନ୍ନ ଦେଶରୁ, ଯେମିତି କୁହାଗଲା 35ଟି ଦେଶରୁ, ସମସ୍ତ ଓଡ଼ିଆ ଭାଷାଭାଷୀ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ମଣ୍ଡଳୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆମେ ସମସ୍ତେ ସୌଭାଗ୍ୟବାନ ଆଜିର କାର୍ଯ୍ୟକ୍ରମରେ, ଆଜିର ଏଇ ସମସ୍ତଙ୍କର ଆମକୁ ଆରମ୍ଭରେ ଆମର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ଗଜପତିଙ୍କର ମାର୍ଗଦର୍ଶନ ମିଳିଲା। ଗୋଟିଏ ପରିକଳ୍ପନା ମନ୍ଦିର, ଯେଉଁ ନୂଆକି ଗୋଟିଏ ଆମର ମନ୍ଦିର ପରିଚାଳନା କମିଟି ନେତୃତ୍ୱରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି, ଭାରତ ସରକାରଙ୍କ ଆଗରେ କିଛି ପ୍ରସ୍ତାବକୁ ରଖାଯାଇଛି, ୟାକୁ ଏକ ଏକବିଂଶ ଶତାବ୍ଦୀରେ ଗୋଟେ ଭବ୍ୟ ଆଉ ଗୋଟେ ସୁନ୍ଦର ବ୍ୟବସ୍ଥାରେ ପରିବର୍ତ୍ତିତ କରିବା ପାଇଁ କିଛି କଳ୍ପନା ଆମେ ସମସ୍ତେ ଏଠି ଶୁଣିଲେ। ଏଇଟା ଗୋଟେ ଭଲ ଉଦ୍ୟମ। ବିଶେଷ କରିକି ମୁଁ ବିଗତ କରୋନା କାଳରେ ଆମେ ସମସ୍ତଙ୍କର, ଆମେ ଏ ଭିତରେ ଅନେକ ବନ୍ଧୁମାନଙ୍କୁ ମୁଁ ଏଠି ଦେଖିପାରୁଛି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। କରୋନା ବେଳେ ସମସ୍ତଙ୍କ ସାଙ୍ଗରେ ଥରେ ୱେବିନାର ମାଧ୍ୟମରେ ଦେଖା ବି ହେଇଥିଲା। ଆଦରଣୀୟ କୁକୁ ଦାସ, ସନ୍ତୋଷ ମିଶ୍ର ମହାଶୟ, ଡକ୍ଟର ଖୁଣ୍ଟିଆ, କୁନା ଭାଇ ଜାପାନରୁ, ଆମର ଆମ୍ବାସେଡର ସଞ୍ଜୟ ପଣ୍ଡା ମହାଶୟ, ଆଦରଣୀୟ ସମୀର, ଆମର ମାୟାନମାରରୁ ଶୀତଲ, ଏ ସମସ୍ତେ ଆମେ ମହାମାରୀ ସମୟରେ କଥାବାର୍ତ୍ତା ହେଇଥିଲେ। ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଆମ ବିଶ୍ୱ ମାନବତା ଉପରେ ନଥାନ୍ତା, ତାହେଲେ ଆଜି ଆମେ ଏ ଅବସ୍ଥାରେ ଭାରତବର୍ଷରେ ନଥାନ୍ତେ। ଆଜି ଭାରତବର୍ଷରେ ଟିକାକରଣର ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଧୀରେ ଧୀରେ ଆମେ ସମସ୍ତେ ବ୍ୟବସ୍ଥାକୁ ସୁଧାରିବା ପାଇଁ ନିଜ ନିଜ ଦାୟିତ୍ୱ ବି ନେଇଛନ୍ତି। ସଂଯୋଗ ଦେଖନ୍ତୁ, ଏବେ ଏଇଥର ରଥଯାତ୍ରା ଗୋଟିଏ ବିଶେଷ ପରିସ୍ଥିତିରେ ହେଲା। ବୋଧେ ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ ସମୀକ୍ଷା କେବେ କିଏ ଆକୁ କରିବ, ଜଣେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଗୋଟିଏ ଦିନ ନିଷ୍ପତ୍ତି ନେଲେ ଯେ ଏଠି ମହାମାରୀକୁ ଧ୍ୟାନ ରଖିକି, ସାମ୍ନାରେ ରଖିକି ଯାତ୍ରା, ଏଥର ରଥଯାତ୍ରା ହବ ନାହିଁ। କିନ୍ତୁ ବୋଧ ହୁଏ ମହାପ୍ରଭୁଙ୍କର ଯୋଜନା ଆଉ ନିର୍ଦ୍ଦେଶ କାରଣରୁ, ଭକ୍ତମାନଙ୍କର ଆବେଗ କାରଣରୁ, ସମଗ୍ର ହିନ୍ଦୁ ସମାଜର ଆବେଗ କାରଣରୁ, ପୁଣି ସେଇ ମୁଖ୍ୟ ନ୍ୟାୟାଧୀଶଙ୍କୁ ନିଜର ମତ ବଦଳେଇବା ପାଇଁ ପଡ଼ିଲା, ରଥଯାତ୍ରାର ଅନୁମତି ମିଳିଲା। ୟାକୁ ହିଁ ବିଶ୍ୱାସ କରିବା ପାଇଁ ପଡ଼ିବ। ଏଇଟା ପୂଜ୍ୟ ଗଜପତି ମହାରାଜଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ସେତେବେଳେ ମିଳୁଥିଲା। ଯଦି ପ୍ରଭୁଙ୍କର ଲୀଳା ନଥାନ୍ତା, ଯୋଜନା ନଥାନ୍ତା, ତାହେଲେ ୟାକୁ କରିବା ଅସମ୍ଭବ ହେଇଥାନ୍ତା। ଇଏ ସବୁଠୁ ବୋଧେ ଏକବିଂଶ ଶତାବ୍ଦୀରେ ମହାତ୍ମା ଜଗନ୍ନାଥଙ୍କର ସବୁଠୁ ବଡ ମହାତ୍ମାର ପ୍ରମାଣ। ଦେଖନ୍ତୁ, ସଂଯୋଗ ଏଇ ବର୍ଷ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ବି ଆମେ ପାଳନ କରୁଛନ୍ତି। ଏବେ 12 ମାର୍ଚ୍ଚରେ ଦାଣ୍ଡି ମାର୍ଚ୍ଚ ଯୋଉଦିନ 1930ରେ ଆରମ୍ଭ ହେଇଥିଲା, ସେଇଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବର ଆରମ୍ଭ କରିଲେ। ତାହେଲେ ଆମେ ଗୋଟେ ମହତ୍ଵପୂର୍ଣ୍ଣ ସମୟରେ ସମସ୍ତେ ଏକାଠି ହେଇଛନ୍ତି। ଏଇଠି ଯେମିତି କହିଲେ ପୂଜ୍ୟ ଗଜପତି ମହାରାଜ, ଯେ ଓଡ଼ିଶା ସରକାର ଗୋଟିଏ ବଡ଼ କଳ୍ପନା, ଯୋଉଟା ମନ୍ଦିର ପରିଚାଳନା କମିଟି ଅନୁଭବୀ ଲୋକମାନଙ୍କ ମାର୍ଗଦର୍ଶନରେ ବନିକି ଯୋଉ ପ୍ରସ୍ତାବ ଦେଇଛି, ତାକୁ ନୀତିଗତ ଭାବେ ସ୍ୱୀକାର ବି କରିଛନ୍ତି। କିଛି ଅଂଶ ଭାରତ ସରକାର ପାଖରେ ବି ଯୋଡ଼ିକି ଅଛି ଏଏସ୍ଆଇ ସମ୍ବନ୍ଧରେ। ଉଭୟ ସରକାରଙ୍କର ସମନ୍ୱୟ କରିବାର ଆବଶ୍ୟକତା ଅଛି, ସେ କାମରେ ଆମେ ସମସ୍ତେ ଲାଗିଛୁ। ଏ ଭିତରେ ପୂଜ୍ୟ ଗଜପତି ନିଜେ ୟାକୁ ତଦାରଖ କରୁଛନ୍ତି, ଏଏସ୍ଆଇର ଅଧିକାରୀମାନେ ତାଙ୍କୁ ରିପୋର୍ଟିଂ ବି କରୁଛନ୍ତି, ଆଉ ରାଜ୍ୟ ସରକାର ତାଙ୍କର ପରାମର୍ଶକୁ ସ୍ୱୀକାର କରୁଛନ୍ତି। ଓଡ଼ିଶା ସରକାର ବି କିଛି ଆର୍ଥିକ ବ୍ୟବସ୍ଥା ୟା ପାଇଁ କରିଛନ୍ତି। ଏଇଥର 15 ଫାଇନାନ୍ସ କମିଶନର ରିପୋର୍ଟ ଏ ଭିତରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ମୁଁ ଅନୁରୋଧ କରିଥିଲି 15 ଫାଇନାନ୍ସ କମିଶନଙ୍କ ପାଖରେ, ମାନ୍ୟବର ଏନ୍ କେ ସିଂଙ୍କ ପାଖରେ, ଯେ ଓଡ଼ିଶାକୁ ବିଶେଷ କରି ମନ୍ଦିର ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଉ, ପୁରୀର ବିକାଶ ପାଇଁ, ପୁରୀ ସହର, ମନ୍ଦିର, ତାଙ୍କ ଆଖପାଖ ଇକୋସିଷ୍ଟମର ବିକାଶ ପାଇଁ 175 କୋଟି ଟଙ୍କା 15 ଫାଇନାନ୍ସ କମିଶନରେ ଅଲଗା ଏଥର ରଖାଯାଇଛି। ତା ଛାଡ଼ିକି ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗର ଅନୁଦାନ ଅଲଗା, ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ଅଲଗା। ମତେ ଲାଗୁଛି ବହୁତ ଅର୍ଥ ଇତ୍ୟାଦିର
ଅସୁବିଧା ରହିବନି, ଯୋଉଟା ଗଜପତିଙ୍କର କଳ୍ପନା ଆମ ଆଗରେ କହିଲେ। ଏସବୁ ପ୍ରତି ଗଜପତି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ବି ଯୋଡ଼ିକି ରଖିଛନ୍ତି, ତାଙ୍କର ନୀତିକାନ୍ତି ସମ୍ପର୍କିତ ଯାହା ଯାହା ମାର୍ଗଦର୍ଶନ ତାକୁ ବି ମିଳୁଛି। ବନ୍ଧୁଗଣ, ମୋର ମନରେ ଗୋଟିଏ ନିବେଦନ, କେବଳ ଗୋଟିଏ ନିବେଦନ କରିବା ପାଇଁ ମୋତେ ଆଜି ଆପଣମାନେ ସୁଯୋଗ ଦେଇଥିବା କାରଣରୁ ନିବେଦନ କରୁଛି। ହେଲେ ମନେ ପକାନ୍ତୁ, ମଝିରେ ସୁବାସ ବାବୁ ମୋତେ ଥରେ ବୁଝାଉଥିଲେ ଯେ ମନ୍ଦିରର ସ୍ଥିତି କ'ଣ। ଏବେ ଏବେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣର ଅବସରରେ ଏଏସ୍ଆଇ କିଛି ପୁରୁଣା ମନ୍ଦିରର ଅଂଶବିଶେଷ ପାଇଲା। ପୁରୀ, କୋଣାର୍କ, ଲିଙ୍ଗରାଜ ଭିତରୁ କୁହାଯାଏ ଲିଙ୍ଗରାଜ ମନ୍ଦିରଟା ସବୁଠୁ ପୁରୁଣା, ତାପରେ ପୁରୀ, ତାପରେ କୋଣାର୍କ। ପୁରୀ ମନ୍ଦିରକୁ ବି 800 ବର୍ଷ ହେଲାଣି। ତାର ଯୋଉ ଗୋଟେ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ଅଛି, ଏତେ ବଡ ମନ୍ଦିର, ତାର ଡ୍ରେନେଜ ସିଷ୍ଟମ, ତା ମାଟି ତଳର ଧାରଣର କ୍ଷମତା, ତାକୁ ପୁରୁଣା ଢାଞ୍ଚାରେ ବନେଇକି ରଖିବା, ଏଗୁଡ଼ିକ ସେଥିରେ ସାଇଣ୍ଟିଫିକ ପଏଣ୍ଟ ଅଫ୍ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ। କିନ୍ତୁ ତାକୁ ଆମର ଶ୍ରଦ୍ଧା କାରଣରୁ, ଆମର ଆଜିର ଦାୟିତ୍ୱ କାରଣରୁ ଆମେ ତାକୁ କରିବା ପାଇଁ ହିଁ ପଡ଼ିବ। 800 ବର୍ଷ ତଳେ ପୁରୀ ହଉ କିମ୍ବା ତାଠୁ ପୂର୍ବରୁ ଲିଙ୍ଗରାଜ ମନ୍ଦିର ହଉ କିମ୍ବା ତା ପୂର୍ବରୁ ଯୋଉ ପ୍ରମାଣ ଏବେ ମିଳିଲା ଶୁକସାରି ମନ୍ଦିର, ତାଠୁ ଆହୁରି 100 ବର୍ଷ ପୂର୍ବର, ମାନେ 9ମ-10ମ ଶତାବ୍ଦୀର ଅଂଶ ସେ ଅଞ୍ଚଳରେ ମିଳୁଛି। ଇଏ ପ୍ରମାଣିତ କରୁଛି ଯେ ଆମ ସମାଜଟା କେତେ ସମ୍ପନ୍ନ ଥିଲା ଆଉ କେତେ ଆଧୁନିକ ଥିଲା। ହଜାର ହଜାର ବର୍ଷ ପୂର୍ବେ ଏ ପ୍ରକାର ବୈଜ୍ଞାନିକ ପ୍ରମାଣ ଆମକୁ ମିଳିଲାନି। ଆଜିର ଆମର ଆବଶ୍ୟକତା ଅଛି ୟାକୁ ଆହୁରି କେମିତି 1000 ବର୍ଷ ପର୍ଯ୍ୟନ୍ତ ଇଏ ପରମ୍ପରାକୁ ସୁରକ୍ଷିତ କରିବା, ଯାହାର କିଛି ସମ୍ୟକ କଳ୍ପନା ପୂଜ୍ୟ ଗଜପତି ଆମ ଘରେ ଦେଲେ। ସେତେବେଳେ ମୋ ମନରେ ଗୋଟିଏ କେବଳ ପ୍ରଶ୍ନ, ମାନେ ଅନୁମାନ, ଯେ ସେତେବେଳେ ଯଦି ସମାଜରେ ଯେଉଁମାନେ ବ୍ୟବସ୍ଥାପକ ଥିଲେ, ଯାହାର ଆଜିର ନାଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୁହାଯିବ, ସେତେବେଳେ ବି ତ ରାଜା ଥିବେ, ସେତେବେଳେ ଗୋଟେ ବ୍ୟବସ୍ଥା କାମ କରିଥିବ, ବ୍ୟବସ୍ଥା ମାନେ ନେତୃତ୍ୱ ନିଅନ୍ତି, କିନ୍ତୁ ଜନ ଆବେଗ, ଜନ ସହଭାଗିତା, ଜନ ଆନ୍ଦୋଳନ ହେଲେ, ଜନ ଭାଗିଦାରୀ ହେଲେ ଯାଇକି ସେଇଟା ବ୍ୟବସ୍ଥାପକକୁ ସୁବିଧା ହୁଏ କରିବା ପାଇଁ। କେବଳ ବ୍ୟବସ୍ଥାପକ ଭାବିଲେ ହବ, ବ୍ୟବସ୍ଥାପକ ମାନେ ସରକାର ମାନେ ଭଲ ଭାବିବା ଦାୟିତ୍ୱରେ ଥାନ୍ତି, ଭଲ ଭାବନ୍ତି ବି, କିନ୍ତୁ ସେଟା କ୍ରିୟାନ୍ୱୟନ କରିବା ପାଇଁ ଯୋଉ 2-3ଟି ମୂଳ ଆବଶ୍ୟକତା ଥାଏ, ଯେ ଲୋକଙ୍କର ମନର କଥା ପ୍ରତିଫଳିତ ହେଲେ ସେଟା ଜୋର ଧରେ, ଲୋକଙ୍କ ଭାବନାଟା ପରିପ୍ରକାଶିତ ହେଲେ ଜୋର ଧରେ। କାହାର ଡାଉଟ ନାହିଁ, ମହାପ୍ରଭୁଙ୍କର ପ୍ରତି ଓଡ଼ିଆ ଜାତି, 4.5 କୋଟି ଓଡ଼ିଆ, ଜଗନ୍ନାଥ ପ୍ରେମୀ, ସମଗ୍ର ହିନ୍ଦୁ ସମାଜ, ବିଶ୍ୱ ତମାମର ହିନ୍ଦୁ ସମାଜ, ଆଉ ଆମେ ଓଡ଼ିଆ ଲୋକଙ୍କ ପାଖରେ ଜଗନ୍ନାଥଙ୍କଠୁ ବଡ଼ ପରିଚୟ କ'ଣ ଆମ ସମସ୍ତଙ୍କ ପାଇଁ। ତେଣୁ ଆମର ସବୁ ଓଡ଼ିଆ ଲୋକଙ୍କର ବିଶେଷ କରିକି ଦାୟିତ୍ୱ, ୟାକୁ ଗୋଟିଏ ଜନ ସହଭାଗିତା, ଜନ ଆକାଂକ୍ଷା, ଜନ ଭାବନା, ୟାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ। ସେ ପାଇଁ ମୋର ଆଜି ଗୋଟିଏ ମାତ୍ର ଅନୁରୋଧ, ୟାକୁ ଗୋଟେ ଯୋଉ ବନ୍ଧୁମାନେ ୟାକୁ ଆଜି ଆୟୋଜନ କଲେ ତାଙ୍କୁ ଅନୁରୋଧ, ୟାକୁ ନିରନ୍ତର ଭାବେ ୟାକୁ ଏ ବିତର୍କକୁ, ଇଏ ସୂଚନାକୁ, ବିତର୍କ କହିବା ଉଚିତ ହବନି, ସୂଚନାକୁ ଯୋଉଟା ଗଜପତି ମହାରାଜ ଆମକୁ ଏବେ ବତାଉଥିଲେ, ୟାକୁ ଆହୁରି ଭଲ ଭାବେ କେମିତି ପରିପ୍ରକାଶିତ କରାଯାଇ ପାରିବ ତାର ଯୋଜନା ଆପଣମାନେ କରିବା ଦରକାର, ଆଉ ଯୋଉ ଯୋଉମାନେ ତା ସଂଶ୍ଲିଷ୍ଟ ଲୋକମାନେ ଅଛନ୍ତି ତାଙ୍କୁ ଚିନ୍ତା କରିବା ଦରକାର। କିନ୍ତୁ ସବୁଠୁ ଗୋଟେ ବଡ କଥା, ଜନ ସହଭାଗିତାର 2ଟି କଥା ମୋ ମନକୁ ଏବେ ଆସୁଛି। ମୁଁ ପୂଜ୍ୟ ଗଜପତିଙ୍କୁ ଏ ଭିତରେ ଭେଟିକି ବି ଅନୁରୋଧ କରିଛି, ଆପଣ 2ଟି କଥାର ଆପଣଙ୍କ ପରିଚାଳନା କମିଟି ମାଧ୍ୟମରେ ବ୍ୟବସ୍ଥା କରନ୍ତୁ। ଏକ, ଏ ମନ୍ଦିରର ବିକାଶ ପାଇଁ, ମନ୍ଦିରର ବିକାଶ ପାଇଁ ଗରିବରୁ ଗରିବ ଲୋକର ଆର୍ଥିକ ଆଉ ଶ୍ରମଦାନ କେମିତି ଉପଲବ୍ଧ କରାଯାଇପାରିବ ତାର ବ୍ୟବସ୍ଥା ଠୁ ଆରମ୍ଭ କରିକି ସମାଜର ଜଗନ୍ନାଥ ପ୍ରେମୀ ସବୁଠୁ ବଡ଼ ସମ୍ପନ୍ନ ଲୋକର ଆର୍ଥିକ ଅନୁଦାନ, କୋଉ ଭଳିଆ ଭାବେ ସମର୍ପଣ ନିଧିକୁ ଗୋଟିଏ ବଡ଼ ଜନ ଆନ୍ଦୋଳନ, ପ୍ରସଙ୍ଗ ନୁହେଁ କେତେ ଅର୍ଥ ଆସିବ, ପ୍ରସଙ୍ଗ କେତେ ଅଧିକା ଲୋକ ଯୋଡ଼ି ହେବେ, ଯେତେ ଅଧିକା ଲୋକ ଯୋଡ଼ି ହେବେ ଭାବନା ସେତେ ଅଧିକା ଦୃଢ଼ ହବ। ଏହା ପାଇଁ ମନ୍ଦିର ପରିଚାଳନା କମିଟି ଭିତରେ କିଛି ବ୍ୟବସ୍ଥା ବି କରୁଛନ୍ତି, ଗୋଟେ ଜନ ଆନ୍ଦୋଳନର ଯୋଜନା ବି କରାଯାଉଛି ବୋଧହୁଏ, ମୋତେ ଯାହା ଖବର ମିଳିଛି। ମୁଁ ବି ଛୋଟ ଗୁଣ୍ଡୁଚି ମୂଷାର ଭୂମିକା କିଛି ନେଇଥିଲି, ତାକୁ ଆରମ୍ଭ କରୁଛି। ମୁଁ ଆପଣଙ୍କୁ ନିବେଦନ, ଆପଣମାନେ ବି ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରିକି, ରାଜ୍ୟ ସରକାରର ବ୍ୟବସ୍ଥାପକ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଗଜପତିଙ୍କର ମାର୍ଗଦର୍ଶନରେ କେମିତି
विश्व तमाम रिसोर्स मोबिलाइजेशन रो वैज्ञानिक व्यवस्था बैंक माध्यम आरटीजीएस माध्यम डिजिटल पेमेंट माध्यम केमती आम मंदिर संपन्नता बढ़ेगा तापाई एक गोटे जन आंदोलन आवश्यकता अच्छी समर्पण निधि ये परिक्रमा योजना को मंदिर सौंदर्यीकरण आधुनिकरण योजना को आम समर्पण निधि संग्रह गोटे बड़ अभियान आरंभ करू एटा मोर गजपति सामने आप समस्त अनुरोध आपण मैंने भावत द्वितीय ये किमती जिमती आज जो शिख समाज को आम देखुं जो भी कर सेवा मध्यम मंदिर गुरुद्वार को परिष्कार रखा गुरुद्वार रे भोजन व्यवस्था रे समय दबा ये काम पाई गोटे गुरुद्वार व्यवस्था रो गोटे अंश अच्छी मो मतरे पुरी को सुंदर करिबा पाई विशेष करी मंदिर को सुंदर करिबा पाई आमे स्वच्छता को गोटे महत्व देख स्वच्छ भारत वातावरण को आहुरी आगे बढ़ेबा पाई मंदिर को स्वच्छ रखिले आमे कौन करी पारिबा तार गोटे भी अभिनव परामर्श भी आपण माने दियंतु ए दीट जाक विषय रे आमे समस्ते निज निजर चिंता कल्पना मत निरंतर दौ एटा ही मोर केवल अनुरोध आज चर्चा अवसर अच्छी मु समस्त पुनर्वार कृतज्ञता जनाउछि ए वेबिनार रे पाखापाखि 200 बंधु मु जाने माने कोठी राति 11टा हलानी कोठी भोर 5टा हिच विश्व तमाम आमे समस्त एकाठी हिचिन जगन्नाथ को महिमारु पुनर्वार समस्त पाखे कृतज्ञता ज्ञापन करुच्ची विशेष करके गजपति को अशेष अशेष प्रणाम जनाउछि से समय बाहर करके आम को मार्गदर्शन करथिवारु ये वार्ता को ये संवाद को आगे जारी रखिबे समस्त को धन्यवाद जय जगन्नाथ।